ଭାଙ୍ଗିବା ଫଳରେ ଦୁଇ ସାଙ୍ଗ ମିଶି ଆଉ ଜଣେ ସାଙ୍ଗକୁ ତଣ୍ଟି ଚିପି ନିର୍ମମ ଭାବେ ହତ୍ୟା କରିଦେଲେ। ଏପରି ଅଭାବନୀୟ ଘଟଣା ବାରିପଦା ସହରରେ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ବାରିପଦା ସହର ସୁନଗୁଡ଼ିଆ ଅଞ୍ଚଳର ବିକ୍ରମ ଦାସ ବିଭିନ୍ନ ସମୟରେ ତାଙ୍କ ସାଙ୍ଗ ଜିତେନ୍ଦ୍ର ପଣ୍ଡାଙ୍କୁ ବାରମ୍ବାର ଟଙ୍କା ଧାର ମାଗନ୍ତି, ମାତ୍ର ଟଙ୍କା ଧାର ନେଇ ଆଉ ଫେରାନ୍ତି ନାହିଁ, ଫଳରେ ବିକ୍ରମ ଓ ଜିତେନ୍ଦ୍ରଙ୍କ ମଧ୍ୟରେ ବିଭିନ୍ନ ସମୟରେ ବଚସା ହୋଇଥାଏ। ବାରିପଦା ସହରର କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ ଶୁକ୍ରବାର ଦିନ ଅପରାହ୍ନରେ ଧାର ଟଙ୍କାକୁ ନେଇ ଜିତେନ୍ଦ୍ର ଓ ବିକ୍ରମଙ୍କ ମଧ୍ୟରେ ପ୍ରବଳ ବଚସା ହୋଇଥିଲା। ପରେ ପରେ ଜିତେନ୍ଦ୍ର ତାଙ୍କ ସାଙ୍ଗ ୱାର୍ଡ ନମ୍ବର 7 ଅଞ୍ଚଳରେ ରହୁଥିବା ଚନ୍ଦନ କୁମାର ଦାସଙ୍କ ସହ ମିଶି ବିକ୍ରମର ତଣ୍ଟି ଚିପି ହତ୍ୟା କରି ସେଠାରେ ବିକ୍ରମଙ୍କର ମୃତଦେହକୁ ଫିଙ୍ଗି ଚାଲିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାରିପଦା ଟାଉନ୍ ପୋଲିସ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ସହ ଘଟଣାର ତଦନ୍ତ କରିଥିଲେ। ଏନେଇ ବାରିପଦା ଟାଉନରେ ଏକ ମାମଲା ରୁଜୁ ହୋଇ ଦୁଇ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିବା ପରେ ଅଭିଯୁକ୍ତମାନେ ପୋଲିସ ଆଗରେ ହତ୍ୟା ଘଟଣା ସମ୍ବନ୍ଧରେ ସ୍ୱୀକାର କରିବା ପରେ ରବିବାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 11/9/2020 ଗୋଟେ ରିପୋର୍ଟ ଆସିଲା, ଆମର ବିକ୍ରମ ଦାସଙ୍କ ସ୍ତ୍ରୀ ଆମକୁ ଗୋଟେ ରିପୋର୍ଟ ଦେଲେ, ଲିଖିତ ଏତଲା ଦେଲେ ଯେ ତାଙ୍କର ସ୍ୱାମୀ ବିକ୍ରମ ଦାସଙ୍କୁ ଗୋଟେ ଜିତୁ ନନା ବୋଲି ଜଣେ ଲୋକ ତାଙ୍କୁ ମାରିଦେଇଛନ୍ତି। ତ ଆମେ ଏ ବକ୍ତରେ ବାରିପଦା ଟାଉନ ଥାନାରେ 619 ଡେଟେଡ୍ 11/9/2020 ଦଫା 302 ଆମେ ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ତ୍ୱରିତ ପଦକ୍ଷେପ ହିସାବରେ ଆମେ ଗତକାଲି ରାତିରେ ଏହି କେସ୍ରେ ଥିବା ସମସ୍ତ ଅଭିଯୁକ୍ତ ଜିତେନ୍ଦ୍ର ପଣ୍ଡା ଆଲିଆସ୍ ଜିତୁ ନନା, ଯାହାଙ୍କ ଘର ଷ୍ଟେସନ୍ ବଜାର ପାଖାପାଖି, ଏବଂ ଅନ୍ୟ ଜଣେ ତାଙ୍କ ସହଯୋଗୀ ଚନ୍ଦନ କୁମାର ଦାସ, ଯିଏକି ବିକ୍ରମ ଦାସଙ୍କ ସହିତ ଆଗରୁ ତାଙ୍କର ବନ୍ଧୁତା ଥିଲା ଏବଂ ବିକ୍ରମ ଦାସ ତାଙ୍କୁ ବାରମ୍ବାର ଟଙ୍କା ମାଗନ୍ତି ଏବଂ ଟଙ୍କା ତାଙ୍କୁ ଉଧାର ନେଇଛନ୍ତି। ସେ ବି ଡ୍ରାଇଭର ଥିଲେ ଏବଂ ଛୋଟ ଉଧାର ଦିନେ ହାତରୁ ନେଇଥିଲେ ଏବଂ ଏହି କଥାକୁ ନେଇକି ତାଙ୍କ ଭିତରେ ବଚସା ଆଗରୁ ହୋଇଛି ଏବଂ ଜିତେନ୍ଦ୍ର ତାଙ୍କୁ ଧମକ ଦେଇଥିଲେ ବିକ୍ରମକୁ ଯେ ମୁଁ ତୋତେ ହତ୍ୟା ଟଙ୍କା ନଦେଲେ ହତ୍ୟା କରିଦେବି। ଏହାର ଫଳସ୍ୱରୂପ ଗତ 11 ଦିନ ତାଙ୍କୁ ଘରୁ ଡାକି ଆଣି ଜିତେନ୍ଦ୍ର ପଣ୍ଡା ଓରଫ ଜିତୁ ନନା, ଚନ୍ଦନ କୁମାର ଦାସ ଯିଏକି ରଘୁନାଥ ଯେଉଁ ମଠ ପାଖରେ ରହୁଛନ୍ତି ୱାର୍ଡ ନମ୍ବର 7 ତାଙ୍କ ସହାୟତାରେ ତାଙ୍କ ତଣ୍ଟି ଚିପି ହତ୍ୟା କରିକି ତାଙ୍କ ଘର ଆଗରେ ସବୁକୁ ପକେଇ ଦେଉଛନ୍ତି। ଆକ୍ଚୁଲି କାରଣ ହେଉଛି ଟଙ୍କା ଉଧାରି ନେଇ ତାଙ୍କ ଭିତରେ ବଚସା ଥିଲା ଏବଂ ଆତ୍ମଗତ କେନ୍ଦ୍ର କରି ଏହି ଘଟଣା ହତ୍ୟାକାଣ୍ଡ ଘଟିଅଛି। ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତ ପଦକ୍ଷେପ ହିସାବରେ ଦୁଇଜଣ ଅଭିଯୁକ୍ତଙ୍କୁ ଆମେ ଗିରଫ କରୁଛୁ। ଗିରଫ କଲା ପରେ ତାଙ୍କର କୋଭିଡ଼ ଟେଷ୍ଟ ହୋଇସାରିଛି ଏବଂ ଅନ୍ୟାନ୍ୟ ଯେଉଁ ପଦକ୍ଷେପ ନେବା କଥା ସାଇଣ୍ଟିଫିକ୍ ଟିମ୍ ଆମର ଡିଟେଲମେଣ୍ଟ ହୋଇଥିଲା, ଭାଇଟାଲ ଆମେ ଏଭିଡେନ୍ସ ମଧ୍ୟ କେସ୍ରେ ସଂଗ୍ରହ କରିଛୁ ଏବଂ ଆସାମୀମାନଙ୍କୁ ଆଜି କୋର୍ଟ ଚାଲନ୍ତୁ। ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।